ଭାରତ ହେଉଛି ପ୍ରାକୃତିକ ସମ୍ପଦ ଓ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଦେଶ। କିନ୍ତୁ ଏହି ଦେଶରେ ଏମିତିକା ବହୁତ ରହସ୍ୟ ଅଛି ଯାହା ବିଷୟରେ ଲୋକେ ଅଜଣା। ଆଜିର ଡିଜିଟାଲ ଦୁନିଆରେ ବି ବିଶ୍ୱାସ ଓ ଅନ୍ଧବିଶ୍ୱାସକୁ ନେଇ ଚର୍ଚ୍ଚା ଲାଗି ରହିଥାଏ। ଆଜିର ଏହି ଭିଡ଼ିଓ ହେଉଛି ସେମାନଙ୍କ ପାଇଁ ଯେଉଁମାନେ ଭୂତ ବା ମିଷ୍ଟେରିୟସ୍ ଇନସିଡେଣ୍ଟ ଉପରେ ବିଶ୍ୱାସ କରନ୍ତି। ଏମିତିକା ଘଟଣା ଶୁଣିବାକୁ ତ ଭଲ ଲାଗେ, କିନ୍ତୁ ଏମିତିକା ଘଟଣା ଆପଣମାନଙ୍କ ସାଙ୍ଗରେ ଯଦି ଘଟେ ତ ଆପଣମାନେ କ'ଣ କରିବେ? ଏହି କାହାଣୀ ହେଉଛି ରାଜସ୍ଥାନ ରାଜ୍ୟରେ ଥିବା ଗୋଟେ ଛୋଟ ଗାଁ ଭାନଗଡ଼ର, ଯାହା ହେଉଛି ଏସିଆର ମୋଷ୍ଟ ହଣ୍ଟେଡ୍ ପ୍ଲେସ୍ରୁ ଗୋଟେ। ଭାନଗଡ଼ରେ ଥିବା ଗୋଟେ କିଲ୍ଲା ନିଜର ପାରାନର୍ମାଲ ଆକ୍ଟିଭିଟିଜ୍ ପାଇଁ ବେଶ ପ୍ରସିଦ୍ଧ। ଲୋକେ କହନ୍ତି ରାତିରେ କେବେ ସେ ଦୁର୍ଗରୁ ସ୍ତ୍ରୀମାନଙ୍କର କାନ୍ଦିବାର ଶବ୍ଦ ଶୁଣାଯାଏ, ତ ବେଳେବେଳେ ସେଠାରୁ ସୁଗନ୍ଧ ଭରା ମହକ ଆସୁଥିବାରୁ କୁହାଯାଏ। ଏହା ଏକ ଅସାମାନ୍ୟ ଦୁର୍ଗ ଥିବା ଯୋଗୁଁ ଏଇଠାକାର ରାଜ୍ୟ ସରକାର ଦ୍ୱାରା ପର୍ଯ୍ୟଟକମାନଙ୍କୁ ସାବଧାନ କରାଯାଇଛି ଯେ ସୂର୍ଯ୍ୟୋଦୟ ପୂର୍ବରୁ ଓ ସୂର୍ଯ୍ୟାସ୍ତ ପରେ କେହି ସେ ଦୁର୍ଗକୁ ଯିବେ ନାହିଁ। ଭାନଗଡ଼ ଦୁର୍ଗରେ ଏମିତିକା କ'ଣ ଅଛି ଯେ ଲୋକମାନଙ୍କୁ ସେଠାରୁ ଯିବା ପାଇଁ ମନା କରାଯାଏ, ହେଲେ କେହି ବି ସେଠି ଘଟୁଥିବା ଘଟଣା ବିଷୟରେ ଭଲ ଭାବରେ କିଛି କହିପାରନ୍ତି ନାହିଁ। ସ୍ଥାନୀୟ ଲୋକଙ୍କ ଅନୁସାରେ ପ୍ରାୟ 400 ବର୍ଷ ପୂର୍ବେ ଭାନଗଡ଼ରେ ଗୋଟିଏ ଉନ୍ନତ ରାଜ୍ୟ ଥିଲା। ସେହି ରାଜ୍ୟରେ ଥିଲା ରତ୍ନାବତୀ ନାମର ଜଣେ ସୁନ୍ଦରୀ ରାଜକନ୍ୟା। ଯେତେବେଳେ ତାଙ୍କର 18 ବୟସ ହେଲା, ତାଙ୍କ ପାଇଁ ଭିନ୍ନ ଭିନ୍ନ ରାଜ୍ୟରୁ ବିବାହ ପ୍ରସ୍ତାବ ଆସିବାକୁ ଲାଗିଲା। କିନ୍ତୁ ତାଙ୍କମାନଙ୍କ ଭିତରୁ ଜଣେ ବ୍ୟକ୍ତି ଯିଏକି ତନ୍ତ୍ର ସାଧନ ଜାଣିଥିଲା, ସେ ବ୍ୟକ୍ତିଟି ରତ୍ନାବତୀକୁ ପସନ୍ଦ କରିବାକୁ ଲାଗିଲା। କିନ୍ତୁ ତାକୁ ଜଣାଥିଲା କି ତାର ଲୋକପ୍ରିୟତା ରାଜ୍ୟରେ ବହୁତ ଖରାପ ଅଛି। ସେ ରତ୍ନାବତୀକୁ କୌଣସି ବି ପରିସ୍ଥିତିରେ ପାଇବାକୁ ଚାହୁଁଥିଲା, ଯାହା ପାଇଁ ସେ କିଛି ବି କରିବାକୁ ପ୍ରସ୍ତୁତ ଥିଲା। ସେ ଥରେ ଦେଖିଲା କି ରତ୍ନାବତୀର ଦାସୀ ରତ୍ନାବତୀ ପାଇଁ ବଜାରରୁ ଅତର କିଣୁଥିଲା। ସୁଯୋଗ ଦେଖି ଦାସୀ ନେଇଥିବା ଅତରରେ ସେ ତାନ୍ତ୍ରିକ କଳାଜାଦୁ କରିଦେଇଥିଲା, ଯାହାଦ୍ୱାରା ଯିଏ ବି ସେ ଅତରକୁ ଲଗାଇଥାନ୍ତା ସେ ତାନ୍ତ୍ରିକର ପ୍ରେମରେ ପଡ଼ି ତା ଆଡ଼କୁ ଟାଣି ହେଇଯାଇଥାନ୍ତା। କିନ୍ତୁ ଏହି କଥା ରତ୍ନାବତୀକୁ ତାଙ୍କର ଗୁପ୍ତଚର ଦ୍ୱାରା ଜଣାପଡ଼ିଗଲା, ଆଉ ସେ ସେହି ଅତରକୁ ନେଇ ଗୋଟେ ପଥର ଉପରେ କଚାଡ଼ି ଦେଲେ, ଯାହାଦ୍ୱାରା ସେହି ପଥର ତାନ୍ତ୍ରିକ ଆଡ଼କୁ ଗଡ଼ିଯାଇ ତା ଉପରେ ପଡ଼ିଲା। ସେହି ପଥର ପଡ଼ିବା ଯୋଗୁଁ ତାନ୍ତ୍ରିକଟି ମରିଗଲା। କିନ୍ତୁ ସେ ମରିବା ପୂର୍ବରୁ ସେହି ଗାଁକୁ ଅଭିଶାପ ଦେଲା କି ତାର ସେହି ରାଜ୍ୟ ଆଉ ସେହି ଦୁର୍ଗ ଦିନେ ବରବାଦ ହେଇଯିବ। ଠିକ୍ ବର୍ଷକ ପରେ ସେହି ରାଜ୍ୟରେ ଶତ୍ରୁମାନଙ୍କର ଆକ୍ରମଣ ହେଲା, ଆଉ ଗୋଟେ ପରେ ଗୋଟେ ଏମିତିକା ଘଟଣା ଘଟିଲା, ଯାହାଦ୍ୱାରା ସେହି ରାଜ୍ୟର ସମସ୍ତ ଜନସଂଖ୍ୟା ଶେଷ ହୋଇଗଲେ ଓ ରତ୍ନାବତୀଙ୍କ ମଧ୍ୟ ମୃତ୍ୟୁ ହେଲା। ଏ ଘଟଣାରୁ ଏମିତିକା ଲାଗେ କି ଭାନଗଡ଼ ଦୁର୍ଗରେ ଦେଖାଯାଉଥିବା ସ୍ତ୍ରୀ ଆଉ କେହି ନୁହନ୍ତି, ରାନୀ ରତ୍ନାବତୀ। ସେ ବ୍ୟକ୍ତିର ଅଭିଶାପ ପରେ ଯେବେ ବି ସେ ମହଲକୁ ରେନୋଭେଟ୍ କରିବା ପାଇଁ ଚେଷ୍ଟା କରାଗଲା, କିଛି ନା କିଛି ରହସ୍ୟମୟ ଘଟଣା ଯୋଗୁଁ ନିର୍ମାଣ କାର୍ଯ୍ୟରେ ବାଧାପ୍ରାପ୍ତ ହେଉଥିଲା। କେବେ ବନେଇଥିବା କାଣ୍ଟଟି ପଡ଼ିଯାଉଥିଲା, ତ କେବେ ସ୍ତ୍ରୀର କାନ୍ଦଣା ଶୁଣାଯାଉଥିଲା। ବର୍ଷ ବର୍ଷ ବିତିଗଲା, ହେଲେ ଆଜି ବି ସେହି ଦୁର୍ଗରେ ରାନୀ ରତ୍ନାବତୀଙ୍କର ଥିବାର ଅନୁଭବ କରାଯାଏ। ଆପଣମାନଙ୍କୁ ଏହି କାହାଣୀ କେମିତି ଲାଗିଲା କମେଣ୍ଟ କରି ବତାନ୍ତୁ। ପୁଣି ଥରେ ଦେଖା ହେବା ଆଉ ଗୋଟେ ମିଷ୍ଟେରିୟସ୍ କାହାଣୀ ସହିତ।